ଦିଲ୍ଲୀରୁ ଫେରି ମେଣ୍ଟ ଚର୍ଚ୍ଚାର ପରିସରକୁ ଆସିନି ବୋଲି କହିଲେ ମନମୋହନ। ମନମୋହନଙ୍କ ସ୍ୱର ସହ ସ୍ୱର ମିଶାଇଲେ ତୋମାର। ସେପଟେ ନୃସିଂହ କହିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ମେଣ୍ଟ କରିବାକୁ ବିଜେଡି ରାଜି। ଦେବୀ ଏବଂ ଅରୁଣ ପୂର୍ବରୁ ଦେଇଥିଲେ ସକାରାତ୍ମକ ବୟାନ। ମନମୋହନ ଏବଂ ତୋମାରଙ୍କ ବୟାନ ପରେ ଏବେ ବି ସସ୍ପେନ୍ସ ଜାରି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ ନା ହେବ ନାହିଁ। 24 ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏ କଥାକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ଚର୍ଚ୍ଚା ଏବଂ ଆଲୋଚନା। କିନ୍ତୁ ସବୁ ଆକଳନରୁ ଆଗକୁ ଯାଇ ପୁଣି ମେଣ୍ଟ ସମ୍ଭାବନାରେ ସସ୍ପେନ୍ସ ଛିଡ଼ା କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହ ବୈଠକ ପରେ ଓଡ଼ିଶା ଫେରିବା ପରେ ମନମୋହନ କହିଛନ୍ତି ମେଣ୍ଟ ବାବଦରେ କୌଣସି ଆଲୋଚନା ହୋଇନି। ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେପି ଏକାକୀ ଲଢ଼ିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ଆଉ ମନମୋହନଙ୍କ ପରେ ଦଳର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ଆହୁରି ଜଟିଳ କରିଛି। ତୋମାର ମଧ୍ୟ ମନମୋହନଙ୍କ କଥାକୁ ଦୋହରାଇ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବୋଲି କହିଛନ୍ତି। ସେପଟେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ ପାଇଁ ଆଗ୍ରହୀ ବୋଲି କହିଛି। ଇଲେକ୍ସନ ଲଢ଼ିବା ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହବ, ସେଥିପାଇଁ ଚର୍ଚ୍ଚା ହଉଥିଲା। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ, ଏକାକି ବିଜେପି ଲଢ଼ିବ। पार्लियामेंट विधानसभा हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की। नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं, मेरी जानकारी नहीं। मैं वहाँ पर जो बात हुई हर सीट के बारे में कैसे चुनाव जीता जाए इस पर चर्चा हुई। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଆଉ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେବ ବୋଲି ଆଶା। ଅନ୍ୟପଟେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ସବୁ ପଦକ୍ଷେପ ନେବ ବୋଲି ବୁଧବାର ପ୍ରତିକ୍ରିୟା ରଖିଥିଲେ ଦଳର ଦୁଇ ନେତା ଦେବୀ ମିଶ୍ର ଏବଂ ଅରୁଣ ସାହୁ। ମେଣ୍ଟ ପ୍ରସଙ୍ଗରେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ କହିଥିଲେ ଜୁଏଲ। ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ। ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି, ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ। ବୈଠକରେ ଆଗାମୀ ନିର୍ବାଚନ କେମିତି ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ହେଲା, କିନ୍ତୁ ଗଠବନ୍ଧନର କୌଣସି ସେମିତି କିଛି ଫାଇନାଲ ନାହିଁ। ଆମେ ଏକୁଟିଆ ଲଢ଼ିବୁ ଏ ପ୍ରକାର ଆମେ ଆମର ମତ ଦେଇଛୁ। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଟା ଫେର ସର୍ବମାନ୍ୟ। ନିର୍ବାଚନ ତାରିଖ ପାଖେଇବା ସହ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ତେବେ ମେଣ୍ଟ ହେବ ନା ଉଭୟ ଏକାକୀ ଲଢ଼ିବେ ତାକୁ ନେଇ ଉଭୟ ଦଳଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।